ଅଭିନୟ କେବଳ ଏକ କଳା, ତା ପାଇଁ ନା ଅଛି କୌଣସି ସୀମାସରହଦ, ନା ଅଛି କୌଣସି ଭାଷାର ପ୍ରତିବନ୍ଧକ। କେବଳ ଅଭିନୟ ହିଁ ଛାଡ଼ିଯାଏ ଦର୍ଶକମାନଙ୍କ ମନରେ ଏକ ଅଲିଭା ଛାପ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି ଅନେକ ରାଜ୍ୟ ତଥା ରାଜ୍ୟ ବାହାରର ନାୟିକାମାନେ। କିଛି ନାୟିକା କେବଳ ଗୋଟିଏ ମାତ୍ର ଫିଲ୍ମରେ ଅଭିନୟ କରି ମଧ୍ୟ ନିଜ ଅଭିନୟର ଯାଦୁଗରରେ ବାନ୍ଧି ପାରିଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ। ସେମାନଙ୍କର ସେହି ଲାସ୍ୟମୟୀ ଚେହେରା ଆଜି ବି ନାଚି ଉଠେ ଆମମାନଙ୍କ ମନରେ। ସତରେ ଏହି ଅଭିନେତ୍ରୀମାନେ କ'ଣ ଆଜି ବି ଏମିତି ଦେଖାଯାଉଥିବେ, ଏ କଥା ପ୍ରଶ୍ନ ଉଠେ ଓଡ଼ିଆ ଦର୍ଶକମାନଙ୍କ ମନରେ। ଆଜି ଆମେ ଜାଣିବା ସେହିପରି କିଛି ସଫଳ ଚଳଚ୍ଚିତ୍ରର ଅଣ ଓଡ଼ିଆ ନାୟିକାମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନେ ଓଡ଼ିଆରେ ଡେଲି ବ୍ଲଗ୍ ଦେଖିବା ପାଇଁ କେହି ବି ପସନ୍ଦ କରିଥାନ୍ତି, ତାହେଲେ ଆପଣମାନେ ଓଡ଼ିଆ ବ୍ଲଗର୍ ଦୀପ୍ତି ଚ୍ୟାନେଲକୁ ଦେଖିପାରିବେ। ଇନ୍ଦିରା କ୍ରିଷ୍ଣା ସୁନା ପଞ୍ଜୁରୀ ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ଅଭିନୟ କରି ଏହି ଅଭିନେତ୍ରୀ ଆଜି ବି ଓଡ଼ିଆ ଦର୍ଶକଙ୍କ ମନରେ ରହିଯାଇଛନ୍ତି। ତାଙ୍କର ନିଜ ଘର ମହାରାଷ୍ଟ୍ରରେ ଓ ସେ ଏବେ ହିନ୍ଦୀ ସିରିଏଲରେ କାମ କରୁଛନ୍ତି। ତେରେ ନାମ ହେ ପ୍ରୋ ଭଳି ଅନେକ ହିନ୍ଦୀ ମୁଭିରେ ମଧ୍ୟ ସେ କାମ କରିସାରିଛନ୍ତି। ମାନିନୀ ମୁଭିରେ କାମ କରି ଦର୍ଶକଙ୍କ ମନକୁ ଜିତି ପାରିଥିବା ରାମେଶ୍ୱରୀଙ୍କର ନିଜ ଘର ହେଉଛି ଆନ୍ଧ୍ରପ୍ରଦେଶ। ଶ୍ରୀରାମ ପଣ୍ଡାଙ୍କ ବିପକ୍ଷରେ ଏହି ଚଳଚ୍ଚିତ୍ରରେ ସଫଳତାର ସହ କାମ କରି ସେ ଓଡ଼ିଆ ଦର୍ଶକମାନଙ୍କ ମନ କିଣିପାରିଥିଲେ। ସେ ନିଜର ଲୋକାଲ ଲାଙ୍ଗୁଏଜ୍ ସହ ଅନେକ ହିନ୍ଦୀ ମୁଭିରେ ମଧ୍ୟ କାମ କରିଛନ୍ତି। ଅର୍ଚ୍ଚନା ଜୋଗଲକର ଅର୍ଚ୍ଚନା ଜୋଗଲକର ସୁନା ଚଢ଼େଇ ଓ ସ୍ତ୍ରୀ ଭଳି ଅନେକ ସଫଳ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁ ପାରିଛନ୍ତି। ତାଙ୍କ ଜନ୍ମସ୍ଥାନ ମୁମ୍ବାଇ ଓ ସେ ଓଡ଼ିଆ ଛଡ଼ା ଅନେକ ମରାଠୀ ଓ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିସାରିଛନ୍ତି। 54 ବର୍ଷିଆ ଅର୍ଚ୍ଚନା ଜଣେ ସୁନାମଧନ୍ୟା କଥକ ଡ୍ୟାନ୍ସର ମଧ୍ୟ। ରଚନା ବାନାର୍ଜୀ ରଚନା ବାନାର୍ଜୀ ଓଡ଼ିଶାର ଘରେ ଘରେ ପରିଚିତ ଏକ ସୁପରିଚିତ ନାଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ନୂତନ ପରିଭାଷା ଦେଇଥିଲେ ଏହି ଅଭିନେତ୍ରୀ, କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 84 ବର୍ଷିଆ ଏହି ଅଭିନେତ୍ରୀ ଏବେ ନିଜ ସ୍ୱାମୀ ଓ ପୁଅଙ୍କ ସହ କଲିକତାରେ ରହୁଛନ୍ତି। ସେ ଏବେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଛୋଟ ତଥା ବଡ଼ ପରଦାରେ ସଫଳତାର ସହ କାମ କରୁଛନ୍ତି। ନମ୍ରତା ଥାପ୍ପା ମଧ୍ୟ ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛନ୍ତି। ଆଇ ଲଭ୍ ୟୁ ଫିଲ୍ମ ଅନୁଭବଙ୍କ ବିପକ୍ଷରେ ତାଙ୍କୁ ସଫଳତା ଦେଇଥିଲା। ଦିଲ୍ଲୀର ଏହି ଅଭିନେତ୍ରୀ ଏବେ ହିନ୍ଦୀ ସିରିଏଲରେ କାମ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଭୁଲନ୍ତୁ ନାହିଁ।